ସର୍ବପ୍ରଥମେ ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥାନୁଆ ପ୍ରଣାମ। କ'ଣ କହିବି, ରାଜଧାନୀ ଅପେରାର ଏ ବର୍ଷ 2 ଖଣ୍ଡ ନାଟକ ଅଲରେଡ଼ି ଫିଟିଂ ସରିଲାଣି। ପ୍ରଥମ ନାଟକଟି ଆମର ଯାଇଛି ଦାମ ପ୍ରଧାନ ଏବଂ ବିକ୍ରମ ମହାପାତ୍ରଙ୍କର। ଭଲ ନାଟକଟେ ହେଇଛି। ନାଟକର ଟାଇଟଲ୍ ରହିଛି "ମୁଁ ଏଇଠି, ତମେ କୋଉଠି"। ବହୁତ ବଢ଼ିଆ ହେଇଛି। ଏବଂ ସେକେଣ୍ଡ ନାଟକଟା ବି ଚାଲିଛି ଆମର କୈଳାସ ମଲ୍ଲିକ ସାର୍ଙ୍କର। ସେଟା ହେଉଛି ମାରୁ ମହାଭାରତ। ଟାଇଟଲ୍ଟା ବି ଭାରି ବଢ଼ିଆ ଲାଗୁଛି। ଟାଇଟଲ୍ ସହିତ ଷ୍ଟୋରିଟା ବି ବହୁତ ଭଲ ହେଇଛି। ତେଣୁ ଦୁଇଟା ଯାକ ନାଟକ ବହୁତ ଭଲ ହେଇଛି। ତାପରେ ଆମେ ବି ଆହୁରି ଦୁଇଟା ନାଟକ ପ୍ରିପେୟାର ମୋଡ଼ରେ ଅଛୁ। ଚାରିଟା ନାଟକ ପ୍ରିପେୟାର କରିକି ଯିବୁ। ତେଣୁ ଚାରିଟା ନାଟକ, ନୂଆ ନାଟକ ଆଶା ରଖିଛୁ, ନିଶ୍ଚୟ ଭଲ କରିବୁ। ତାପରେ ବି ପ୍ରଡକ୍ସନ୍ ବି ଭଲ ଚାଲିଛି। ତାପରେ ବାହାରକୁ ବାହାରିଲେ ଦେଖାଯିବ ଦର୍ଶକଙ୍କର କେତେ ଭଲ ପାଇବା, ଦର୍ଶକଙ୍କର କେତେ ପସନ୍ଦ। ସର୍ବୋପରି ଆମେ ତ ଚାହିଁବୁ ଆମେ ନିଶ୍ଚୟ ପ୍ରଡକ୍ସନ୍ ଭଲ ଦେବା ପାଇଁ। ତଥାପି ଆମର ଆତ୍ମବିଶ୍ୱାସ, ନିଶ୍ଚୟ ଭଲ ହେବ, ନିଶ୍ଚୟ ପ୍ରଡକ୍ସନ୍ ଆମେ ଭଲ ଦେବୁ। ପୂର୍ବ ବର୍ଷର ଯୋଉ ଦମଦାର ଅଭିନୟ ଯୋଉ ଦର୍ଶକମାନେ ଦେଖିବାକୁ ପାଇଥିଲେ, ଏ ବର୍ଷ ମଧ୍ୟ ସେଇଭଳିଆ ପାଇବେ ନା ତାଠାରୁ ଆହୁରି ଅଧିକ ପାଇବେ? ନିଶ୍ଚୟ। ପୂର୍ବ ବର୍ଷ ଯାହା ଦର୍ଶକମାନଙ୍କୁ ମୁଁ ଭେଟି ଦେଇଥିଲି, ଯାହା ମୁଁ ପ୍ରଡକ୍ସନ୍ ଦେଇଥିଲୁ, ପୂର୍ବ ବର୍ଷଠୁ ଏ ବର୍ଷ ଆହୁରି ଭଲ ଅଭିନୟ ମିଳିବ। ଭଲ ଭଲ କ୍ୟାରେକ୍ଟର ବି ପଡ଼ିଛି, ଭଲ ଷ୍ଟୋରି ସହିତ ବି ଆମେ ଜଡ଼ିତ ଅଛୁ। ତେଣୁ ପୂର୍ବ ବର୍ଷଠୁ ଏ ବର୍ଷ ଆମେ ଆଶା କରୁଛୁ ଆହୁରି ଭଲ ପ୍ରଡକ୍ସନ୍ ଦେବା ପାଇଁ। ନିଶ୍ଚୟ ଭଲ ହେବ। ପୂର୍ବ ବର୍ଷଠୁ ଏ ବର୍ଷ ନିଶ୍ଚୟ ଭଲ ହେବ ଆହୁରି। ବର୍ତ୍ତମାନ ଚାଲିଛି ମାରୁ ମହାଭାରତର କୈଳାସ ସାରଙ୍କର। ସେ ନାଟକଟା ଆମର ଗୋଟେ ଫ୍ୟାମିଲି ଷ୍ଟୋରିକି ନେଇକି ହେଇଛି, ମାଆକୁ ନେଇ ଷ୍ଟୋରି। ତିନୋଟି ପୁଅ, ତିନି ପୁଅ ଭିତରେ 2 ଜଣ ମାଆର ଜନ୍ମିତ ପୁଅ, ଆଉ ଜଣେ ପାଳିତ ପୁଅ। ସେଇ ଷ୍ଟୋରିକୁ ନେଇ ପାଳିତ ପୁଅଟେ ହେଉଛି ସାକ୍ରିଫାଇସ୍ କ୍ୟାରେକ୍ଟର। ବହୁତ କିଛି ସେ ମାନେ ପରିବାର ପାଇଁ ବହୁତ କିଛି ସେ ସାକ୍ରିଫାଇସ୍ କରିଛନ୍ତି। ତେଣୁ ଦୁଇ ପୁଅ ଯାକ, ଯେ ଜନ୍ମିତ ପୁଅ ରହିଲେ, ଦୁଇଟା ଯାକ ନେଗେଟିଭ୍ ପୁଅ, କେବଳ ଟଙ୍କା ପଛରେ ଗୋଡ଼େଇଛନ୍ତି। ମାଆକୁ ନେଇ ମହାଭାରତ ବୋଇଲେ ବାପାଙ୍କ ମାଆଙ୍କ ପାଖରେ ଯେଉଁ ଟଙ୍କାଟା ଅଛି, ସେଇଟାକୁ କେମିତି ହାତେଇବେ, ସେଇ ପାଇଁ ଫ୍ୟାମିଲିର ଡିଷ୍ଟର୍ବାନ୍ସଟା ଚାଲିଛି। ଆଉ ନାଟକ ଯାହା ହେଉଛି, ସବୁ ଆଜିକାଲିକା ସୋସାଇଟିର ଇସ୍ୟୁକୁ ନେଇକି ହେଉଛି। ବିନା କୌଣସି ବିନା ରିଏଲ୍ ଷ୍ଟୋରିକି ନ ଆଣିଲେ ହେଇପାରିବ ନାହିଁ ନାଟକ।